ଆପଣଙ୍କ ନାଁ କ'ଣ? ମନୋରଞ୍ଜନ ନାୟକ, ବାଲେଶ୍ୱରରୁ ଆସିଛି। ବାଲେଶ୍ୱରରୁ ଆସିଛନ୍ତି। ଆପଣ ଜଗନ୍ନାଥଙ୍କ ଦର୍ଶନ ସରିଲାଣି? ଆଜ୍ଞା, ସକାଳେ କରିଥିଲି, ଆହୁରି ସନ୍ଧ୍ୟା ଆରତୀ ଦେଖିବା ପାଇଁ ଆସିଛି ଏବଂ ଭାରି ଇଚ୍ଛା ଅଛି ତାଙ୍କୁ ପୁରା ନିକଟରେ ଦେଖିବି। ଏବେ ଯେଉଁ ଭିଡ଼ ଯେମିତି ଲାଗି ରହିଛି ତାଙ୍କୁ ଟିକେ ନିକଟରେ ଦେଖିବି ଏବଂ ସୁଖବଦ ଅନୁଭବ କରିବି। ଏହା ବହୁତ ଇଚ୍ଛା ନେଇକି ଆସିଛି ମନ୍ଦିର। ସକାଳେ ଦର୍ଶନ କରିଥିଲେ, ପୁଣି ବର୍ତ୍ତମାନ ଆସି ଦର୍ଶନ କରୁଛନ୍ତି। ଦର୍ଶନ ଟିକେ ସନ୍ତୋଷ ଲାଭ ହେଲାନି, ହୃଦୟରେ ସନ୍ତୋଷ ଲାଭ ହେଲାନି। ଆଶା ଅଛି ଯେ ନିକଟରେ ଦେଖିବେ, ଟିକେ ଅତି ଆପଣାର ଭାବ ନେବି ଏବଂ ଯିଏ ଯେଉଁ ମୋର ଯେଉଁ ଭକ୍ତିରେ ଯେଉଁ ଭାବ ଅଛି ତାକୁ ଅର୍ପଣ କରିବା ତାଙ୍କ ପାଦ ତଳେ, ଏଇ ଆଶା ନେଇ ମୁଁ ଆସିଛି। ଆଉ ମହାପ୍ରଭୁ କ'ଣ ଆଶା ପୂରଣ କରନ୍ତି? ନିଶ୍ଚିତ ପୂରଣ କରନ୍ତି। ସିଏ ନ ଚାହିଁଲେ ଗଛର ପତ୍ରଟି ହୋଲିପାରିବନି, ଆମେ ତ ନିମିଷେ ମାତ୍ର। ତାଙ୍କ ଇଚ୍ଛାରେ ଯାହା କିଛି ହୁଏ, ଯାହା କିଛି କରୁଛୁ, ଯାହା କିଛି ହେଉଥାଏ, ସବୁ କାମ ତାଙ୍କରି ନିର୍ଦ୍ଦେଶରେ ହୋଇଥାଏ। ତାଙ୍କ ବିନା କିଛି ଗଛର ପତ୍ରଟି ହେଲେ କିଛି ବି କାର୍ଯ୍ୟଟି ହୋଇପାରିବନି। ସକାଳେ ଆପଣ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିପାରିଲେନି ବୋଲି ପୁଣି ଥରେ ଆସିଛନ୍ତି ଦର୍ଶନ କରିବେ, ଏଇ ଯେଉଁ ଆତ୍ମସନ୍ତୋଷଟା ଭଗବାନଙ୍କୁ ଟିକେ ଆଉ ଟିକେ ନିକଟରେ ଦେଖିବି, ଭଲ ରକ ମନକୁ ତୃପ୍ତି ଆସିବ ଯେମିତି, ଏମିତି ଟିକେ ଲାଗେ। ଥରେ ତାଙ୍କ ଏକ ପଲକ ପଡ଼ିଗଲେ ମନ ସହିତ ଅନେକ ତୃପ୍ତି ଆସିଯାଏ, ଅନେକ ଶିହରଣ ଆସିଯାଏ। ସିଏ ତ ଅନୁଭବ ହୋଇଥିଲା ନିଶ୍ଚିତ, କିନ୍ତୁ ମୁଁ ଚାହୁଁଥିଲି ଆଉ ଟିକେ ନିକଟରେ ଦେଖିପାରିବି, ଆଉ ଟିକେ ବେଶୀ ସମୟ ଉପଭୋଗ କରିପାରିବି ଠାକୁରଙ୍କୁ, ଏଇ ଆଶା ନେଇ ଏହି କାମନା ନେଇ ପୁଣି ଥରେ ପରିବାର ସହ ଆସିଛି ସନ୍ଧ୍ୟା ଦେଖିବା ପାଇଁ। ଏଇ ଯେଉଁ ଆକର୍ଷଣ କଥା କହିଲେ, କାହିଁକି ଏତେ ଆକର୍ଷଣ ଆସିଛି? ସିଏ ଅଦୃଶ୍ୟ ନଟ, ତାଙ୍କ ଅଦୃଶ୍ୟ ନଟ ଯୋଗୁଁ ମଣିଷ ସବୁ ତାଙ୍କ ପ୍ରତି ଆକୃଷ୍ଟ ହୋଇଯାଆନ୍ତି, ଯେମିତି ଫୁଲ ପାଖକୁ ଭ୍ରମର ଯେମିତି ଆକୃଷ୍ଟ ହୋଇଯାଆନ୍ତି, ସିଏ ତାଙ୍କ ପାଖକୁ ସମସ୍ତେ ଆକର୍ଷିତ ହୋଇଯାଏ। କାରଣ ସେହି ଜଗତର ଏକ ହିଁ ପ୍ରାଣକର୍ତ୍ତା ବା ଏକ ହିଁ ଏକମାତ୍ର ବ୍ରହ୍ମ, ପରମ ବ୍ରହ୍ମ। ତ ତାଙ୍କ ପ୍ରତି ସମସ୍ତଙ୍କର, ସାରା ବିଶ୍ୱର ସବୁ ଜୀବଙ୍କର ତାଙ୍କ ପ୍ରତି ଆକୃଷ୍ଟ ଭାବ ରହିଛି, ତ ସେ ଦୃଷ୍ଟିରୁ ମୋର ମଧ୍ୟ ରହିଛି। ଏବଂ ସେ ସନାତନ ଧର୍ମର ପରମ ଈଶ୍ୱର, ପରମ କାରଣମୟ ଦେବତା ଜଗନ୍ନାଥ। ଆପଣ କର୍ମ ଭିତରେ ରହିଲା ବେଳେ ଏଠିକି ସିନା ଆସିଛନ୍ତି ବୋଲି ଜଗନ୍ନାଥଙ୍କୁ ଆଉ ଟିକେ ଦେଖିଦେବି, ପୁଣି ଥରେ ସକାଳେ ଦେଖିଥିଲି, ସନ୍ଧ୍ୟାବେଳେ ଦେଖିଦେବି, ଏ ପ୍ରକାର ଚିନ୍ତା ଆସୁଛି ଯେତେବେଳେ ଘରେ ରୁହନ୍ତି ତାଙ୍କ କଥା ମନେ ପଡ଼େ? ନିଶ୍ଚିତ ଭାବେ, ସବୁବେଳେ ସବୁ କ୍ଷେତ୍ରରେ ସବୁ କର୍ମର ସବୁ ସମୟରେ ଜଗନ୍ନାଥ ହିଁ ଆମ ଚିର ନମସ୍ୟ ଏବଂ ଆମ ହୃଦୟ ଭିତରେ ଥାଏ ଏବଂ ସବୁବେଳେ ତାଙ୍କ ନାମ ହିଁ ଗୁଞ୍ଜରଣିତ ହୋଇଥାଏ ସବୁ କର୍ମକ୍ଷେତ୍ରରେ। ଆଉ ଚେଷ୍ଟା କରୁ ତାଙ୍କ ନାଁକୁ ସବୁବେଳେ ସ୍ମରଣ ରହିବା ପାଇଁ। ଜଗନ୍ନାଥ ଏମିତି ବିପଦରେ ପଡ଼ିଛନ୍ତି, ଆପଣଙ୍କୁ ସାହାଯ୍ୟ କରିଛନ୍ତି, ସେମିତି କିଛି ଘଟଣା ଅଛି? ଅନେକ ସମୟରେ ହେଇଛି, 2006 ମସିହା ଏବଂ ଏମିତି ଏକ ପରିସ୍ଥିତି ହେଇଥିଲା, ଏବେ ବି କହିଲେ ଆଖିରୁ ଲୁହା ଆସିଯାଉଥାଏ, ସେଥିରେ ମରିବା ବଞ୍ଚିବା ଏବେ ଠିକ୍ ନା ହେଇଯାଇଥିଲା, ଏମିତି ପରିସ୍ଥିତି ହେଇଥିଲା ଏବଂ ସେ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅପାର କରୁଣା ଲାଭ ହେଇଛି ନିଶ୍ଚିତ, ଏବଂ ପୁନର୍ଜନ୍ମ ପାଇଲା ଭଳି ମୋତେ ଲାଗିଲା। ତେଣୁ ସେ ଭଗବାନ କାର ଉପରେ ହେଇକି ଆସି ମୋ ପାଖ ଘର ପାଖରେ ପହଞ୍ଚିଲେ ଏବଂ ମୋ ଉପରେ ସେ ଆଶୀର୍ବାଦ ଦେଇଥିଲେ ଏବଂ ପୁନର୍ଜନ୍ମ ଭଳି ମୋତେ ଲାଗିଲା। 2006 ମସିହାରେ ମୁଁ ପୁନର୍ଜନ୍ମ ପାଇଲା ଭଳି ମୋତେ ଲାଗିଲା। ସେ ସମୟରେ ଏକ ଶାରୀରିକ ଅସୁସ୍ଥତା ହେଇଥିଲା ଏବଂ ମୁଁ ଭାବିଲି ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସେ ଜନ୍ମ ଜୀବନଟି ପୁନର୍ଜନ୍ମ ପାଇଛି, ତେଣୁ ଜୀବନ ତାଙ୍କ ପ୍ରତି ସମର୍ପିତ କରିବା ପାଇଁ ମୋର ଇଚ୍ଛା ଅଛି। କିନ୍ତୁ କର୍ମମୟ ଜୀବନ ଭିତରେ ସମୟ ଦେଇପାରେନି ସବୁ ସମୟରେ, ତାପରେ ବି ଯେତିକି ସମୟ ପାଏ ଚେଷ୍ଟା କରିଦେବା ପାଇଁ। କେତେ ବିଶ୍ୱାସ ଭିତରେ ରଖିଛନ୍ତି ଜଗନ୍ନାଥ? ଅନେକ ବିଶ୍ୱାସ, ଅନେକ ବିଶ୍ୱାସ ଅଛି ସବୁଠାରୁ, ସେ ତାକୁ ପରିପ୍ରକାଶ କରିପାରିବିନି ଭାଷାରେ ମୁଁ କେତେ ବିଶ୍ୱାସ ଅଛି ଜଗନ୍ନାଥ। ଯାହା ହଉ, ଆପଣଙ୍କର ଅନୁଭୂତି ଆମର ଜୟ ଜଗନ୍ନାଥ ଟିଭି ସମ୍ମୁଖରେ କହିଛନ୍ତି, ଭକ୍ତମାନେ ଆଜି ଶୁଣିଛନ୍ତି, ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ। ଧନ୍ୟବାଦ ଜଗନ୍ନାଥ ଟିଭିକୁ ମଧ୍ୟ ଧନ୍ୟବାଦ, ଯିଏକି ଲୋକମାନଙ୍କର ଇଚ୍ଛୁକ ଅନୁଭୂତିକୁ ନେଇ ଦର୍ଶକ ଏବଂ ଭକ୍ତମାନଙ୍କ ପାଖରେ ପହଞ୍ଚି ପାରିପାରୁ। ଧନ୍ୟବାଦ ସୀତାରାମ ବାବୁଙ୍କୁ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ। ଜୟ ଜଗନ୍ନାଥ।